ভিডিও করবি কি বে ভিডিও করবি କରୁଛି ଆକାଶକୁ କହିନି ଭିଡ଼ିଓ କରୁଛି କହିକି ସେ ଜାଣିନି କରିବି କି ବେ ନାଇଁ କରି କ'ଣ ଭାଷା କହୁଛୁ କରିବି ମ ଏଇଟା ପୁରା ଆକ୍ସିଡେଣ୍ଟ ହେଇଥିଲା ମ ଏଇଟା ପରା ଖସିଥିଲା ପୁରା ଏଇଟା ଡମ୍ପର ପୁରା ଭାଙ୍ଗିଥିଲା ଏବେ ନୂଆର ପକା ହେଇଛି ପୁରା ଲୋଡ୍ କରୁଛି ତା ମୋବାଇଲରୁ ତାକୁ ହିଁ କହିନି ତାକୁ କ'ଣ ଭିଡ଼ିଓ କରିଗଲାରେ ମନା କରୁଛି ଆରେ ଭିଡ଼ିଓ ବନାଉଛି ହଁ ମ ଇଆଡ଼େ ଟିକେ ଦେଖୁନୁ ଦେଖେ ମୁଁ ଇଆଡ଼େ ଫେମସ୍ ହେବୁ ବେ ଫେମସ୍ ହେବୁ ବେ ମୁଁ ଏଇଟା ବକ୍ସ ପଠେଇଦେବି ଟିକେ ହେଲ୍ପ ହେଲେ କରିବି କ'ଣ ବେ ଗୋଟେ ଫିଲ୍ମ ଷ୍ଟାର ଭଳି ଗୋଟେ ଯାଚିବାକୁ ପଡ଼ୁଛି ତତେ ନାଇଁ ବେ ମତେ ଭିଡ଼ିଓ ବନେଇବାକୁ ପୁରା ଭଲ ଲାଗୁନି ଆରେ ବନାଉଛି ହଁ ମ ହଁ ହଁ କହିଲେ ନାଇଁ ନାଇଁ ତାକୁ ଦରକାର ନାହିଁ କ'ଣ ବେ କାମ କରୁଛୁ ପଇସା ପାଉଛୁ ମାସକୁ ତ 20-30 ହଜାର ଟଙ୍କା ପାଉଛୁ ଆରାମରେ ନାଇଁ କି ନୁହେଁ ବେଶୀ ନାହିଁ ଭିଡ଼ିଓ ବନାଇକି ଲାଜ ଯାଇନି ଆଜ୍ଞା